लोका गोटे जान के तो 10 टंगा गार ना मांडिया बिरी आ किंतु एठी एठी का लोकन को जीवन शैली किछ अलगा देखा होची भाई खली ती पूजा दना ती पूजा मुगले भाई ए दना का टिपी करी केन के नउ जो टिपी करी केन के बिकिने सो जुक्से पटना ये जी जुक्से पटना होय केते लखा इडा लोका गोटे जान के तो 10 टंगा गुडे दान माने गुडे इटा के 10 टंगा गुडे माल के केतरा रहसी गोटे के होय 20 टा 25 टा 10 टंगा ए पतर एटा केन पतर एटा करी जो हेते हम नटा सरगी पतर सरगी पतरे पतर के तुली आसी आमे तो तोली आन जे सुनार ଏ ବୟସରେ ପତର ତୁଲି ଯାଏସ ଦନା ଟିପସ ବିକି ନେସ ଭତା ଭୁତି ପାଏସ କି ନାଇଁ ମୋତେ ଭତା ମିଳୁଛି ଭତା ମିଳୁଛି ତମକେ ବି ମିଳୁଛି ତମକୁ ବୟସ ନି ହେବାର କି ହେଲା ନା ହେଲା ନା ଯେ କାଗଜ ପତର ଲେଖା ଦେଖ ତୁ ନେଇ ମିଳବାର ମିଳିଲେ ତୁ କେତେ ବରଷ ହେଲା ନା ଭତା ନି ପାଇବାର ତୁମେ ପୁଅ ଝିଅ ମାନେ ବୁଢା ବୁଢା ହେଇ ସାରିଲେ ନା ଆର ବୁଆ ନି ସାରିଲେ ନା ତମକୁ 60 ହେଲା ନା କି ନି ହେବାର ହେଇଥିବାର ନାନି ଏଇ ଥିବା ନା ବୋଲେ କେନ୍ତା ହବା ହେଲା ନା ଭାଇ ଗାଁରେ ସବୁ ସୁବିଧା ଅଛେ କେ ସୁବିଧା ନେଇ ହେବାର ତ ଏମିତି ଅବସ୍ଥା ହଉଛୁ ଆରୁ ଗାଡ଼ି ମୁଟେ ନେଇ ହେବାକେ ଆରୁ ରାସ୍ତା ନେଇ ହେବାକେ ତ ସୁବିଧା ନେଇ ମିଳୁଛି ରାସ୍ତା ହେଲେ ତ ସୁବିଧା ମିଳିବା ତ ସୁବିଧା ପୁଣି ନେଇ ମିଳୁଛି ଛୁଆ ପିଲା ହେଲେ ତମର ବୋହୂ ମାନଙ୍କର ଝିଅ ମାନଙ୍କର କେନ୍ତା କରସ କେନ୍ତା କରମୁ ଏ ଭଇନୀ ପଢ଼ନା ବୋଇ ନେଇସୁ ବୋଇ ନେସ ହଏ ଆର୍ ନେଇ ପାରିଲେ ଆର୍ ନେଇ ବୋଇ ନେଲେ ହେବ ଆଇ ଦେଇ ଯୁକ୍ସା ପାଟନା ପାତେ ବୋଇ ନେବାକେ ଖଟ ନା ବୋଇ ବୁଆ ନିସୁ ଖଟରେ ବୋଇ ନେସ ହଏ ଆର ଗାଁକେ ଆମ୍ବୁଲାନ୍ସ ଆସି ଭାଲ ନେଇ ଏବାର ଏବେ ସେ ହେଲେ ଏବା ନା ଆରୁ ସେ ବେଲେ କେନେ ହେଇ ନାଚନ ପୁଚନ ହେଲା ବେଲେ କେମିତି ଆସୁଛି କେ ନେଇ ଆସୁଛି ନେଇ ଆସୁଥି ଘର ଇଟା ଘର ପାଇଛ ଘର ଘର ତମେ ଘର ପାଇଛ ହଏ लाइन अच्छे गाँ थी लाइन नहीं है लाइन नहीं है नहीं अंधारे रहस अंधार नहीं रहस कहाँ जालस इंटी तो वेर मन आने करी जरेस वेर वेर तो तुम्हारे गाँ थी दिस बार नहीं उठे भी घरे धरेस ओ घरे क्या बैटरी ने ओ बैटरी गाँ सो आरु जदि आपणको आम भिडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।